ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 13 ମେ ଗୁରୁବାର। ଆଜିର କ'ଣ ସବୁ ବଡ଼ ଖବର ରହିଛି ଆସନ୍ତୁ ନଜର ପକାଇବା। ପ୍ରଥମ ଖବରଟି ରହିଛି, ଏଣିକି ଭିକାରୀ ଓ ସାଧୁସନ୍ତକୁ ଦିଆଯିବ କରୋନା ଟୀକା, ଦେଖାଇବାକୁ ପଡ଼ିବ ପରିଚୟ ପତ୍ର। ପ୍ରଥମ ଖବରଟି ଯାହା ରହିଥିଲା, ବଢ଼ୁଛି କରୋନା ସଂକ୍ରମଣ, ବଢ଼ୁଛି ବିପଦ। ତେବେ ରାଜ୍ୟରେ ବ୍ୟାପିଥିବା ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବିଭିନ୍ନ ପର୍ଯ୍ୟାୟରେ କରୋନା ଟୀକା ଦିଆଯାଉଛି। ତେବେ ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ତାହା ହେଲା ଏବେ ସାଧୁ ସନ୍ଥ ଓ ଅସହାୟ ଭିକାରୀ ଓ ମାନସିକ ବିକୃତି ଲୋକଙ୍କୁ ଦିଆଯିବ କରୋନା ଟୀକା। ଏଭଳି ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ଟୀକା ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ SES ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, କରୋନା ସଙ୍କଟ ସମୟରେ ଗତକାଲିଠୁ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା। ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଏବେ କରୋନାର ଦ୍ୱିତୀୟ ଲହର ଅଧିକ ଭୟାନକ ହୋଇଛି, ଯାହାଫଳରେ ଏହା ଚିନ୍ତା ବଢ଼ାଇଛି। ଏହାରି ସ୍ଥିତିରେ ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 3 ହେବାକୁ ଥିବା ମାଟ୍ରିକ୍ ପରୀକ୍ଷା ବାତିଲ କରାଯାଇଥିଲା। ଏହାପରେ ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ 9ର 2 ପରୀକ୍ଷା, 10ର 3 ପରୀକ୍ଷାର ନମ୍ବରକୁ ବିଚାର କରି ମୂଲ୍ୟାୟନ ଓ ଫଳ ପ୍ରକାଶ କରାଯିବ। ଏଥିପାଇଁ ବୋର୍ଡ ପକ୍ଷରୁ 26 ସେଣ୍ଟର ସ୍କୁଲ ଚୟନ କରାଯାଇଛି। ତେଣୁ ଏଥିଲାଗି ଗତକାଲିଠୁ ଆରମ୍ଭ ହୋଇଛି ମାଟ୍ରିକ୍ ପରୀକ୍ଷାର୍ଥୀଙ୍କ ନମ୍ବର ଯାଞ୍ଚ ପ୍ରକ୍ରିୟା। ଆସନ୍ତା 15 ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ। ଯାଞ୍ଚ ପରେ 10ମ ପରୀକ୍ଷାର୍ଥୀ ନମ୍ବର ଉଭୟ ଜିଲ୍ଲା ଓ ଶିକ୍ଷାଧିକାରୀ କାର୍ଯ୍ୟାଳୟ ଓ ମାଧ୍ୟମିକ ଶିକ୍ଷା ପରିଷଦ ମୁଖ୍ୟ କାର୍ଯ୍ୟାଳୟରେ ଦାଖଲ କରାଯିବ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ସିଧା ପ୍ରସାରଣ ହେବ ଚନ୍ଦନ ଯାତ୍ରା, ପ୍ରଶାସନ ତରଫରୁ ଜାରି ହେବ ସ୍ୱତନ୍ତ୍ର SOP। ଶ୍ରୀମନ୍ଦିର ବାହାରେ 144 ଧାରା ମଧ୍ୟରେ ଚନ୍ଦନଯାତ୍ରା କରିବା ପାଇଁ ମଙ୍ଗଳବାର 36 ନିଯୋଗ ଭର୍ଚୁଆଲ ବୈଠକରେ ନିଷ୍ପତ୍ତି କରାଯାଇଛି। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ଚନ୍ଦନ ଚକଡ଼ ଆଗକୁ ଯାଇପାରିବେ ନାହିଁ, ହେଲେ ଚନ୍ଦନଯାତ୍ରା ସିଧା ପ୍ରସାରଣର ସୁବିଧା ଉପଲବ୍ଧ ହେବ। ଭକ୍ତମାନେ ଘରେ ରହି ସିଧା ପ୍ରସାରଣ ଦେଖିପାରିବେ। ଆସନ୍ତା 15 ଅକ୍ଷି ତୃତୀୟାରେ ଚନ୍ଦନଯାତ୍ରା ସହ ରଥଯାତ୍ରା ପାଇଁ ରଥ କାର୍ଯ୍ୟ ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ତରଫରୁ ସ୍ୱତନ୍ତ୍ର SOP ଜାରି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଆଜି ରିଲିଜ୍ ହେବାକୁ ଯାଉଛି ଭାଇଜାନଙ୍କ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ରାଧେ ଦ ମୋଷ୍ଟ ୱାଣ୍ଟେଡ୍ ଭାଇ। ବଲିଉଡ଼ର ଭାଇଜାନ ସଲମାନ ଖାଁ ସବୁବର୍ଷ ଇଦ୍ରେ ନିଜ ଫ୍ୟାନ୍ସମାନଙ୍କୁ ଏକ ଫିଲ୍ମର ଉପହାର ଦେଇ ଆସୁଛନ୍ତି। ଚଳିତ ଥର ମଧ୍ୟ ଇଦ୍ ଉପଲକ୍ଷେ ନିଜ ଫ୍ୟାନ୍ସମାନଙ୍କୁ ନିରାଶ କରିବେନି ଭାଇଜାନ। ଆଜି ସଲମାନ ଖାନଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଦିନ ହେବାକୁ ଯାଉଛି। ଗତକାଲି ତଥା ମେ 13 ମାନେ ଆଜି କଥା ମୁଁ କହୁଛି, ଭାଇଜାନଙ୍କର ବହୁ ପ୍ରତୀକ୍ଷିତ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ଚଳିତ ଥର କରୋନା କାରଣରୁ ଫିଲ୍ମଟି OTT ପ୍ଲାଟଫର୍ମରେ ରିଲିଜ୍ ହେବ। ପୂର୍ବରୁ ଫିଲ୍ମର ଟିଜର ସହ ଗୀତ ସବୁ ରିଲିଜ୍ ହୋଇଥିଲା, ଯାହାକୁ ଦର୍ଶକ ଓ ସିନେପ୍ରେମୀଙ୍କ ମହଲରେ ଖୁବ୍ ଭଲ ରେସ୍ପନ୍ସ ମିଳିଛି। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଭୟ କଲେ କରୋନା ଅଧିକ ବଢ଼ିବ, କରୋନା ରୋଗୀଙ୍କ ମାନସିକ ରୋଗ ବିଶେଷଜ୍ଞ ପରାମର୍ଶ ଦେଲେ। ରାଜ୍ୟରେ କରୋନା ସ୍ଥିତି ଏବେ ସଙ୍ଗୀନ ଥିଲାବେଳେ କରୋନାକୁ ଏବେ ନେଇ ପୁରା ରାଜ୍ୟ ଭୟଭୀତ ଅଛନ୍ତି। ଏହାରି ମଧ୍ୟରେ ଯେଉଁମାନେ କରୋନା ଆକ୍ରାନ୍ତ ହେଉଛନ୍ତି ସେମାନେ ମଧ୍ୟ ଶାରୀରିକ ସ୍ତରରେ ଦୁର୍ବଳ ହେବା ସହିତ ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ହୋଇପାରୁଛନ୍ତି, ଯାହା ଏବେ ପ୍ରମୁଖ ସମୀକ୍ଷା ପାଲଟିଛି। ଏଭଳି ସ୍ଥିତିରେ କରୋନା ରୋଗୀଙ୍କୁ ଭୟ ନ କରିବାକୁ ପରାମର୍ଶ ଦେଇଛନ୍ତି SEBର ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଶାରଦା ସ୍ୱଇଁ। ଭୟ କରିବା ଦ୍ୱାରା ମଣିଷ ଶରୀରରେ ରୋଗ ପ୍ରତିଷେଧକ ଶକ୍ତି ହ୍ରାସ ପାଇଥାଏ ଓ କରୋନା ଭଳି ଭୟଙ୍କର ଭୂତାଣୁ ଅତି ସହଜରେ ମଣିଷର କ୍ଷତି ମଧ୍ୟ ଘଟାଇଥାଏ। ତେଣୁ ଆଦୌ ଭୟ ନକରି ଡାକ୍ତରଙ୍କ ପରାମର୍ଶଠାରୁ ଅନୁଯାୟୀ ଔଷଧ ସେବନ କଲେ କରୋନାଠାରୁ ଅତି ସହଜରେ ଆରୋଗ୍ୟ ଲାଭ କରିହେବ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, କେନ୍ଦ୍ର ପାଖରେ 25 ଲକ୍ଷ ଡୋଜ୍ ଟିକାର ଦାବି ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ଏବେ 18 ଉର୍ଦ୍ଧ୍ୱଙ୍କୁ ଟିକାକରଣ ଜାରି ରହିଛି। ଏଭଳି ସ୍ଥିତିରେ ଏହି ଟିକାକରଣକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆଉ 25 ଲକ୍ଷ ଟିକା ପାଇଁ କେନ୍ଦ୍ର ପାଖରେ ଦାବି ରଖିଛନ୍ତି ରାଜ୍ୟ ସରକାର। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ସହ ବୈଠକ ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାଜ୍ୟକୁ ଆଉ 25 ଲକ୍ଷ ଡୋଜ୍ ଟିକା ଦେବା ପାଇଁ ଦାବି ରଖିଛନ୍ତି। ଏଥିସହିତ ରାଜ୍ୟକୁ 30,000 ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବାକୁ ମଧ୍ୟ ଦାବି ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ପୁଣି ରାଜଧାନୀରେ ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, କମିଲା ସୁସ୍ଥ ହାର। ରାଜଧାନୀ ଭୁବନେଶ୍ୱର ସ୍ଥିତି ଏବେ କ୍ରମାଗତ ଭାବରେ ସଙ୍ଗୀନ ହେବାରେ ଲାଗିଛି। ଗତ 24 ମଧ୍ୟରେ ରାଜଧାନୀ ଭୁବନେଶ୍ୱରରୁ 1294 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଏବେ ପୁଣି ରାଜଧାନୀବାସୀଙ୍କୁ ଚିନ୍ତା ବଢ଼ାଇଛି। ଗତକାଲି 1196 ନୂଆ କରୋନା କେସ୍ ଭୁବନେଶ୍ୱରରେ ଚିହ୍ନଟ ହୋଇଥିଲା ବେଳେ ଆଜି ଏହି ସଂଖ୍ୟାରେ ପୁଣି ପାଖାପାଖି 100 ନୂଆ ସଂକ୍ରମିତ ହୋଇ ଯୋଡ଼ିଛନ୍ତି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, କୋଭାସ୍କିନ୍ ଟିକାକୁ 2-18 ବର୍ଷର ବ୍ୟକ୍ତିଙ୍କ ଉପରେ ମେଡିକାଲ ଟ୍ରାଏଲ୍ ପାଇଁ ବିଶେଷଜ୍ଞ ସୁପାରିଶ।
ଭାରତ ବାୟୋଟେକ୍ର କରୋନା ଟିକା କୋଭାସ୍କିନ୍ ମଙ୍ଗଳବାର ଦିନ ଦୁଇରୁ 18 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କ ଉପରେ ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ୍ ପରୀକ୍ଷା ପାଇଁ ଏକ ବିଶେଷଜ୍ଞ ପ୍ୟାନେଲ୍ ଦ୍ୱାରା ସୁପାରିଶ କରାଯାଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି। ଏହି ଟ୍ରାଏଲ୍ ଦେଶର ନାଗପୁର ଏମ୍ସ, ଦିଲ୍ଲୀ ଏମ୍ସ, ପାଟନା ଓ ମେଡିଟ୍ରିନା ଇନ୍ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ୍ ସାଇନ୍ସ ସମେତ 525 ସ୍ଥାନରେ ହେବ। ସେଣ୍ଟ୍ରାଲ୍ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ୍ ଅର୍ଗାନାଇଜେସନ୍ର COVID-19 ବିଶେଷଜ୍ଞ କମିଟି ମଙ୍ଗଳବାର ଦିନ ଭାରତ ବାୟୋଟେକ୍ ଦ୍ୱାରା 2-18 ବର୍ଷର ଶିଶୁଙ୍କ ପାଇଁ କୋଭାସ୍କିନ୍ ଟିକାର ସୁରକ୍ଷା ଓ ନିରାପତ୍ତା ଉପରେ ଆଲୋଚନା କରିଥିଲେ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, କୋଭିସିଲ୍ଡ ଟିକାର ସମୟ ପରିବର୍ତ୍ତନ କଲେ କେନ୍ଦ୍ର ସରକାର, 6 ସପ୍ତାହ ପରେ ଦେବେ ଦ୍ୱିତୀୟ ଡୋଜ୍। କୋଇନ୍ ପୋର୍ଟାଲର କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକା ବ୍ୟବଧାନ ନେଇ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପ୍ରଥମ ଡୋଜ୍ କୋଭିସିଲ୍ଡ ନେଇଥିବା ବ୍ୟକ୍ତି 42 ଦିନ ଅର୍ଥାତ୍ 6 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟିକା ନେବେ। ପୂର୍ବରୁ ଏହା 4 ସପ୍ତାହ ବା 28 ଦିନ ଥିଲା, ଏଥିରେ ସଂଶୋଧନ କରାଯାଇଛି। ଏବେ କୋଇନ୍ ପୋର୍ଟାଲରେ ସେହି ଅନୁସାରେ ଟିକା ନେବା ସମୟ ଚୟନ କରିପାରିବେ। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନରଙ୍କୁ ଜଣାଇଛନ୍ତି। ପ୍ରଥମ ଡୋଜ୍ର 4-6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ କୋଭିସିଲ୍ଡ ନେଇ ହେବ। ସେହିଭଳି କୋଭାସ୍କିନ୍ ଟିକା ନେବାର 28-42 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେଇ ହେବ। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, ଲକ୍ଡାଉନ୍ରେ ଚାଲିଛି ଡକାୟତି, ଦମ୍ପତିଙ୍କ ବନ୍ଧୁକ ଦେଖାଇ ନଗଦ ଟଙ୍କା ସହ ସୁନା ଚେନ୍ ଓ ମୋବାଇଲ୍ ଲୁଟ୍ କଲେ ଲୁଟେରା। ଲକ୍ଡାଉନ୍ରେ ସମସ୍ତେ କାମ ନ ପାଇ ହାତ ବାନ୍ଧି ଘରେ ବସିଥିଲା ବେଳେ ଏହି ସମୟରେ ଡକାୟତି ଅଧିକ ମାତ୍ରାରେ ହେବାରେ ଲାଗିଛି। ସୂଚନା ଅନୁସାରେ ଗତକାଲି ସକାଳେ ନୟାଗଡ଼ ଜିଲ୍ଲା ରାଜସୁନାଖଳା ଟାଙ୍ଗିପୂର୍ତ୍ତ ବିଭାଗ ରାସ୍ତାରେ ଏକ ଦମ୍ପତିଙ୍କଠାରୁ ଲୁଟ୍ ହୋଇଛି। ରାସ୍ତାରେ ଦମ୍ପତିଙ୍କୁ ଆକ୍ରମଣ କରି ବନ୍ଧୁକ ଦେଖାଇ 9,000 ଟଙ୍କା ଥିବା ଏକ ଭ୍ୟାନିଟ୍, ଦେଢ଼ ଭରିର ଏକ ଚେନ୍, ଏକ ମୋବାଇଲ୍ ନେଇଯାଇଥିବା ଜଣାପଡ଼ିଛି। ସେହି ଦମ୍ପତି ଦୁଇଜଣ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ଚମ୍ପାଇଲୁ ସାନବଡ଼ା ଗ୍ରାମର ସୁରେଶ କୁମାର ଜେନା ଏବଂ ତାଙ୍କ ପତ୍ନୀ ମାମିନା ଜେନା। ପରବର୍ତ୍ତୀ ନ୍ୟୁଜ୍ଟି ରହିଛି, ଆତ୍ମସମର୍ପଣ କଲେ ମାଓବାଦୀଙ୍କ ମିଳିବ ମାଗଣା ଚିକିତ୍ସା ଏବଂ ହେବ ନାହିଁ କୌଣସି ମାମଲା ରୁଜୁ। ମାଓବାଦୀଙ୍କୁ ମିଳିବ ମାଗଣା ଚିକିତ୍ସା, କରୋନା କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଥିଲେ ମାଓବାଦୀକୁ ମାଗଣା ଚିକିତ୍ସା ଯୋଗାଇ ଦେବେ ବୋଲି କହିଛନ୍ତି ମାଲକାନଗିରି ଏସ୍ପି ଋଷିକେଶ ଖିଲାରି। କିନ୍ତୁ ଏଥିପାଇଁ ପ୍ରଥମେ ସେମାନଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ମାଓ ସଂଗଠନକୁ ମାଲକାନଗିରି ଏସ୍ପି ଋଷିକେଶ ଖିଲାରି କହିଛନ୍ତି, କରୋନା କିମ୍ବା ଅନ୍ୟ ରୋଗରେ ପୀଡ଼ିତ ଥିଲେ ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ ପଡ଼ିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ପୁଲିସ ପକ୍ଷରୁ ମାଓବାଦୀଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯିବ, ଅନ୍ୟାନ୍ୟ ସହଯୋଗ ମଧ୍ୟ କରାଯିବ। ସବୁଠାରୁ ବଡ଼ କଥା ହେଲା, ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାମରେ କୌଣସି ମାମଲା ହେବ ନାହିଁ। ଛତିଶଗଡ଼ରେ ମାଓବାଦୀଙ୍କୁ କରୋନା ବ୍ୟାପିବାକୁ ଦୃଷ୍ଟିରେ ରଖି ଏପରି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍ରେ ରହିଛି, କରୋନା ଔଷଧ ଫିରାଫିନ୍ର ଦାମ ଘୋଷଣା କଲା କମ୍ପାନୀ। କରୋନାର ଗୁରୁତର ଥିବା କିମ୍ବା ଅକ୍ସିଜେନ୍ ଆବଶ୍ୟକ କରୁଥିବା ଆକ୍ରାନ୍ତଙ୍କ ପାଇଁ ଜାଇଡେସ୍ ଡାଇଲକଲା ଦ୍ୱାରା ପ୍ରସ୍ତୁତ ଫିରାଫିନ୍ ରାମବାଣ ସଦୃଶ। ଗତ ମାସ ଅନ୍ତିମ ସପ୍ତାହରେ ଏହି ଔଷଧକୁ ଅନୁମତି ଦେଇଥିଲା DGCA। ଏବେ ଏହି ଔଷଧର ଦାମ ଘୋଷଣା କରିଛି କମ୍ପାନୀ। ଡୋଜ୍ ପିଛା ଏହି ଫିରାଫିନ୍ର ଦାମ 11,950 ଟଙ୍କା ରହିଛି। ସାରା ଦେଶରେ କରୋନାର ଦ୍ୱିତୀୟ ଲହର ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଅନେକ ଆକ୍ରାନ୍ତ ଅକ୍ସିଜେନ୍ ଅଭାବରୁ ଆଖି ବୁଝୁଛନ୍ତି। ଅନ୍ୟପଟେ କରୋନାକୁ ମାତ୍ ଦେବା ପାଇଁ ଟିକାକରଣ ଜୋରଦାର କରିଛନ୍ତି କେନ୍ଦ୍ର ସରକାର, ହେଲେ ଚାହିଦା ତୁଳନାରେ ଆବଶ୍ୟକ ଟିକା ମିଳୁନଥିବାରୁ ଏହାକୁ ନେଇ ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ଏଭଳି ସ୍ଥିତିରେ ଫିରାଫିନ୍ ଜୀବନ ରକ୍ଷକ ଭାବରେ ଉଭା ହେବ ବୋଲି ବିଶ୍ୱାସ ରହିଛି, ଯାହାକି ମୃତ୍ୟୁ ସଂଖ୍ୟା ସହିତ ଅକ୍ସିଜେନ୍ର ଅଭାବ ଦୂର କରିବ ବୋଲି ଜାଇଡେସ୍ କାଡ଼ିଲା ପକ୍ଷରୁ କୁହାଯାଇଛି। ନିର୍ବାଚନ ବେଳେ ମୃତ୍ୟୁବରଣ କରୁଥିବା ଲୋକଙ୍କୁ 1,00,000 ଟଙ୍କା ଦେବାକୁ ଧାର୍ଯ୍ୟ। ଉତ୍ତରପ୍ରଦେଶରେ ପଞ୍ଚାୟତ ନିର୍ବାଚନରେ ନିଯୁକ୍ତ ହୋଇଥିବା କେତେକଙ୍କର ମୃତ୍ୟୁ ଘଟିଛି। ସେମାନଙ୍କର ପରିବାର ସଦସ୍ୟଙ୍କୁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବା ନେଇ ଆହ୍ଲାବାଦ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଯାଇଥିଲା। ଏହାର ବିଚାର କରି ବିଚାରପତି ସିଦ୍ଧାର୍ଥ ବର୍ମା ଓ ଅଜିତ କୁମାରଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କହିଛନ୍ତି ଯେ ମୃତ କର୍ମଚାରୀ ପରିବାରକୁ 1,00,000 ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଯୋଗାଇ ଦିଆଯିବା ଆବଶ୍ୟକ। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା 30,00,000 ଟଙ୍କାର ଅନୁକମ୍ପାମୂଳକ ସହାୟତା ପରିମାଣ କମ୍ ରହିଛି, ତେଣୁ ଏହାକୁ ବୃଦ୍ଧି କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ଏହା ଥିଲା ଆଜିର କିଛି ମୁଖ୍ୟ ଖବର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚିତ ଭାବରେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ସେୟାର କମେଣ୍ଟ ନିଶ୍ଚିତ ଭାବରେ କରିବେ, ତା ସହିତ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।